ମମି ଏଠି ବିରି ବାଟୁଛି ରୋଷେଇ ପାଇଁ। ଆଣ୍ଟି ସେପଟେ ପରିବା କାଟୁଛି, ଏଠି ଏଠି ବସିଛନ୍ତି। ଖିରି ହେଇଗଲାଣି, ଏଠି ନଡ଼ିଆ ଭଜା ଚାଲିଛି, କାକେରା ହବ, ଭାତ ହେଇଗଲାଣି। କ'ଣ ଏଇଟା ଆମ୍ବିଳା ତରକାରୀ ଚାଲିଛି, କାକେରା ଗରା ଚାଲିଛି ଏଠି। ତରକାରୀ ସେଠି ବସିଛି, ଶ୍ରାଦ୍ଧ ଚାଲିଛି ଏଠି। କାକେରା ଛଣା ଚାଲିଛି, ଏବେ ଆସିଲା ଭଞ୍ଜନଗରରୁ। ବରା ପାଇଁ ବିରି ବାଟି ରଖା ହେଇଛି, ଝିଅ ବନ୍ଧୁ ମିଠା ପତ୍ର ଟିକେ ଆଣିବୁ, ଫ୍ରିଜରେ ଅଛି, କାଲି କିଣିବୁ ଯା। ଇଏ ହଉଛନ୍ତି ମୋର ଜେଜେବାପା, ବରା ହେଇଗଲାଣି। ନଡ଼ିଆ କରା ଚାଲିଛି, ପୁଷ୍ପାକ୍ଷରଞ୍ଜଳ ଦଳ ଗୃହ ନାନା ଭଗାନୀ ଫଳାନୀ ନାନା ଭଗାନୀ।
Sagunaha kusatrayang kusatrayang gomayang Sagunaha kusatrayang udaka patra Bajra bhavena kusayika Bajra bhavena kusayikam Prathama kusaha trena bhumaha अरे आज ही डल लिया था वो पत्तर तो छोटो देखने को टेक अपने पत्तर में ना पत्तर वाले कितने भस्सी वाले पत्तर ଆମର ଶ୍ରାଦ୍ଧ ସରିଲା ଏଠି ରାତିରେ ପିଢା ପାଣି ଢାଳ ସବୁ ଥୁଆ ହେଇଛି ନାତ ବସି ବ୍ରଶ କରି ଆସି ଖାଇବେ ବାପା ଆଉ ଦୀପ ଦୀପ ଦିଆହେଇଛି ହେଡ଼ିରେ ବାପା ଅଛନ୍ତି ମୁଁ ଦେଇଛି ମୁର୍ଜରୀ